जय जगन्नाथ दर्शक बंधु आसन जानिबा आज नाटक आज 4 फेब्रुआरी 2024 रविवार। केउं यात्रापाटी केउंठी। वेलकम माय चैनल नायक यात्रा ब्लॉग्स। मो वीडियो भल लागिले मो चैनल सब्सक्राइब करी बेल आइकन दबाई ऑल नोटिफिकेशन पर क्लिक करिवे। विशेष सूचना कौनसी कारणरू नाटक परिवर्तन किंबा बंद होई पारे। यात्रा इंद्रभुवन। आजिर नाटक गोटिए पुण्ୟରେ गोटिए झियो। रचना संतोष नारायण, निर्देशना शारदा राणा, संगीत अमृतांशु पट्टनायक। ଯାତ୍ରା ଦୁର୍ଗା ମନ୍ଦିର। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ, ସଂଗୀତ ଅମୃତାଂଶୁ ପଟ୍ଟନାୟକ। ଶିବାନୀ ଗଣନାଟ୍ୟ। ଆଜିର ନାଟକ ଆଖି ତୋର ଲୁହ ମୋର। ରଚନା ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ, ସଂଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଆଜିର ନାଟକ ଏତେ ଦୁଃଖ କାହିଁ ଦେଲୁ ଦଇବ। ରଚନା ଦୀପକ ଜେନା, ନିର୍ଦ୍ଦେଶନା ନନ୍ଦୁ ସାର, ସଂଗୀତ ତାପସ ଦାସ। ଧଉଳି ଗଣନାଟ୍ୟ। ଆଜିର ନାଟକ କହିବାକୁ କଥା ରହିଲା ବାକି। ରଚନା ନିହାର ମହାନ୍ତି, ନିର୍ଦ୍ଦେଶନା ସୁଶୀଲ ଦାସ, ସଂଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲ। ଆଜିର ନାଟକ ଜହ୍ନରେ ତୋଳିବି ଘର। ରଚନା ଅରୁଣ ନାୟକ, ନିର୍ଦ୍ଦେଶନା ମହେଶ ହାଜରା, ସଂଗୀତ ବିକାଶ ଶୁକ୍ଲା। ତାରିଣୀ ଗଣନାଟ୍ୟ। ଆଜିର ନାଟକ ପାପ ଜଗିଛି ପାଳଭୂତ। ରଚନା ଦିଲ୍ଲୀପ ବିଶ୍ୱାଳ, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଂଗୀତ ବିକାଶ ଶୁକ୍ଲା। ସାଇ ସମ୍ରାଟ। ଆଜିର ନାଟକ ଦେବଦାସୀ ହେବି ତୋରି ପାଇଁ। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଂଗୀତ ଏକନସାର। ଯାତ୍ରା ସ୍ୱପ୍ନ ମହଲ। ଆଜିର ନାଟକ କେମିତି ହେଲା ଏମିତି ପ୍ରେମ। ରଚନା ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ, ସଂଗୀତ ବିକାଶ ଶୁକ୍ଲା। ପାର୍ବତୀ ଗଣନାଟ୍ୟ। ଆଜିର ନାଟକ ଅପେରା ମନ୍ଦିର। ଆଜିର ନାଟକ ତୋ ଲୁହରୁ ଅଧେ ମୋତେ ଦେଇଦେ। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଂଗୀତ ଅମୃତାଂଶୁ ପଟ୍ଟନାୟକ। ଓମ୍ ଲୋକନାଟ୍ୟ। ଆଜିର ନାଟକ କନ୍ଦେଇ ମାରୁଛି ଉପରବାଲା। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ଶିବ ସ୍ୱାଇଁ, ସଂଗୀତ ମିହିର ମହାନ୍ତି। ଗୌରୀ ଗଣନାଟ୍ୟ। ଆଜିର ନାଟକ ଏଇ ଫଗୁଣରେ ବାଜିବ ବାଜା। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ପ୍ରଶାନ୍ତ ନାୟକ, ସଂଗୀତ ବିକାଶ ଶୁକ୍ଲା। ଯାତ୍ରା ଶ୍ରୀ ବିଶ୍ୱଦରବାର। ଆଜିର ନାଟକ ଅବୁଝା ଆଖିର ଅକୁହା କଥା। ରଚନା ଓ ନିର୍ଦ୍ଦେଶନା ଆଶୁତୋଷ ମହାପାତ୍ର, ସଂଗୀତ ଏକନସାର।
ଯାତ୍ରା ଶ୍ରୀ ମା ବାଣେଶ୍ୱରୀ। ଆଜିର ନାଟକ କଳିଙ୍ଗ ଗଣନାଟ୍ୟ। ଆଜିର ନାଟକ ସଞ୍ଜ ଆସେ ନଈ ନଈଲୋ। ରଚନା ଲିଲି ଦାସ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଲା। ରାଜଧାନୀ ଅପେରା। ଆଜିର ନାଟକ ମୁଁ ଏଇଠି ତମେ କୋଉଠି। ରଚନା ଦାମ ପ୍ରଧାନ, ନିର୍ଦ୍ଦେଶନା ବିକ୍ରମ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରାଜନନ୍ଦିନୀ। ଆଜିର ନାଟକ ସୀତା ବନବାସ 17 ବର୍ଷ। ରଚନା ସୁବାସ ସାହୁ, ନିର୍ଦ୍ଦେଶନା କ୍ରିଷ୍ଣା ସ୍ୱାଇଁ, ସଙ୍ଗୀତ ସୁବାସ ରାଓ। ଯାତ୍ରା ଆକାଶ ଗଙ୍ଗା। ଆଜିର ନାଟକ ଆକାଶର ଲୁହ ଗଙ୍ଗାର କୋହ। ରଚନା ଇଞ୍ଜିନିୟର ସଚିଶ ସ୍ୱାଇଁ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସ୍ୱର୍ଣ୍ଣମହଲ। ଆଜିର ନାଟକ ରଜା ଘର କଥା ମନେ ରଖିଥା। ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ତୁଳସୀ ଗଣନାଟ୍ୟ। ଆଜିର ନାଟକ ଏତେ ଦୁଷ୍ଟ ତମେ କେବେଠୁ ହେଲ। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଚକଲେଟ ରଙ୍ଗମଞ୍ଚ। ଆଜିର ନାଟକ ଅଶୋକ ସମ୍ରାଟ। ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ଏକନ ସାର। କୋଣାର୍କ ଗଣନାଟ୍ୟ। ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି। ମା ଲୋକନାଟ୍ୟ। ଆଜିର ନାଟକ ଉତ୍କଳ ସମ୍ରାଟ। ଆଜିର ନାଟକ ବାହୁବଳୀ ତପସ୍ୟା ରଙ୍ଗମଞ୍ଚ। ଆଜିର ନାଟକ ଦୁର୍ଗାଶ୍ରୀ ଗଣନାଟ୍ୟ। ଆଜିର ନାଟକ ଅଧବାସନ୍ତୀ ଗଣନାଟ୍ୟ। ଆଜିର ନାଟକ ଶ୍ରୀକ୍ଷେତ୍ର ଗଣନାଟ୍ୟ। ଆଜିର ନାଟକ ଯାତ୍ରା ଦରବାର। ଆଜିର ନାଟକ ଅପେରା ଓମ୍ ଶ୍ରୀ। ଆଜିର ନାଟକ ଯାତ୍ରା କଳିଙ୍ଗ କନ୍ୟା। ଆଜିର ନାଟକ ଅପେରା ଦାରୁ ବ୍ରହ୍ମ।
ଆଜିର ନାଟକ ଚ୍ୟାଲେଞ୍ଜ ଅପେରା। ଆଜିର ନାଟକ ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।